ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ଆପଣମାନେ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣମା ଦିନ ଅତି ସହଜରେ କରିପାରିବେ। ବନ୍ଧୁଗଣ, ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁ ବ୍ୟକ୍ତିମାନଙ୍କର ଅନେକ ସମସ୍ୟା ଲାଗି ରହିଥାଏ। କାହାର ପାରିବାରିକ ସମସ୍ୟା ହେଉ, କିମ୍ବା କାହାରି ଆର୍ଥିକ ସମସ୍ୟା ହେଉ, କିମ୍ବା ଯେକୌଣସି ସମସ୍ୟା ସବୁବେଳେ ସେମାନଙ୍କୁ ଲାଗି ରହିଥାଏ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବି, ଯେଉଁ ଉପାୟଟିକୁ ଯଦି ଆପଣମାନେ କରନ୍ତି ତାହେଲେ ଆପଣଙ୍କର ଅନେକ ଗୁଡ଼ିଏ ଫାଇଦା ହେବ। ବନ୍ଧୁଗଣ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ଧନର ଅଭାବ ରହିଥାଏ। ଦେଖନ୍ତୁ, ସେମାନେ ଅନେକ ଟଙ୍କା ରୋଜଗାର କରନ୍ତି ସତ, ତାଙ୍କ ଘରେ ଟଙ୍କାଟେ ମଧ୍ୟ ରହିନଥାଏ। କିନ୍ତୁ ଯେଉଁ ଉପାୟ କହିବାକୁ ଯାଉଛି ସେଇ ଉପାୟଟିକୁ ଯଦି ଆପଣମାନେ କରନ୍ତି ତାହେଲେ ଆପଣ ଯେତେ ମଧ୍ୟ ରୋଜଗାର କରିକି ଘରେ ରଖିବେ ସେଇ ଟଙ୍କା ସ୍ଥାୟୀ ଭାବରେ ରହିବାକୁ ଲାଗିବ। ତା ସହିତ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ପଛରେ ଅନେକ ଶତ୍ରୁ ଲାଗି ରହିଥାନ୍ତି। ଯଦି ଆପଣଙ୍କର ଶତ୍ରୁ ଅଛନ୍ତି ଏବଂ ଆପଣଙ୍କର ଶତ୍ରୁ ଆପଣଙ୍କର ଅନେକ କ୍ଷୟକ୍ଷତି କରୁଛନ୍ତି, ଆପଣଙ୍କୁ ମାରିବା ପାଇଁ ଧମକ ଦେଉଛନ୍ତି, ତା ସହିତ ଆପଣଙ୍କର କାମଧନ୍ଦାକୁ କରେଇ ଦେଉନାହାନ୍ତି, ତାହେଲେ ଆଜି ଯେଉଁ ଉପାୟ କହିବାକୁ ଯାଉଛି ସେଇ ଉପାୟଟିକୁ ଯଦି ଆପଣମାନେ କରନ୍ତି ତାହେଲେ ଆପଣଙ୍କର ଶତ୍ରୁ ଆପଣଙ୍କର ବାଳଟିଏ ମଧ୍ୟ ବଙ୍କା କରିପାରିବ ନାହିଁ, କିମ୍ବା ଆପଣଙ୍କର କୌଣସି ମଧ୍ୟ କ୍ଷୟକ୍ଷତି କରିପାରିବ ନାହିଁ। ଯଦି ଆପଣ କୌଣସି ବେପାର ବାଣିଜ୍ୟ କରୁଛନ୍ତି ବା ଦୋକାନ ଦେଇଛନ୍ତି, ଯଦି ଆପଣଙ୍କ ଦୋକାନରେ ବିକ୍ରୟ ହେଉନାହିଁ ତାହେଲେ ମଧ୍ୟ ଏହି ଉପାୟ କରିବା ଦ୍ୱାରା ଆପଣଙ୍କ ଦୋକାନରେ ଜୋରସୋର ଭାବରେ ବିକ୍ରୟ ହେବାକୁ ଲାଗିବ। ଯଦି ଆପଣ କୌଣସି କାର୍ଯ୍ୟଟିକୁ କରୁଛନ୍ତି ସେହି କାର୍ଯ୍ୟ ବାରମ୍ବାର ବିଫଳ ହେଉଥାଏ ତାହେଲେ ମଧ୍ୟ ଏହି ଉପାୟଟିକୁ କରିବା ଦ୍ୱାରା ଆପଣ ଯେକୌଣସି ବି କାର୍ଯ୍ୟ କରନ୍ତୁ ଆପଣଙ୍କର କାର୍ଯ୍ୟ ନିଶ୍ଚୟ ସଫଳ ହେବ ହିଁ ହେବ। ତ ଚାଲନ୍ତୁ, ଏଥିପାଇଁ କେଉଁ ଉପାୟ ଆପଣ କରିବେ ସବୁକିଛି ଏହି ଭିଡ଼ିଓରେ ଜାଣିନେବା। କିନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ସୂଚନା ଜଣାଇ ଦେଉଛି, ଯଦି ଆପଣଙ୍କୁ ପୁଷ୍ୟ ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା କୌଣସି ବଶିକୋଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁକୁ ବଶିକୋଣ କରିବା ପାଇଁ ତାବିଜ, ସ୍ୱାମୀ ଓ ସ୍ତ୍ରୀ ଭିତରେ ମନମାଳିନ୍ୟ ହେଉଥାଏ ସେଥିପାଇଁ ତାବିଜ, କିମ୍ବା ଯେକୌଣସି ସ୍ତ୍ରୀକୁ ବଶିକୋଣ କରିବା ପାଇଁ ତାବିଜ, ସ୍ୱାମୀ ବଶିକୋଣ ତାବିଜ, ନଚେତ୍ ପ୍ରେମ ସମସ୍ୟା ପାଇଁ ତାବିଜ, କିମ୍ବା କୌଣସି ଅଫିସିଆଲି ପ୍ରୋବ୍ଲେମ୍ ରହୁଥାଏ ସେଥିପାଇଁ ତାବିଜ, କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ଅଛି ସେଥିପାଇଁ ଯଦି ଆପଣ ତାବିଜ ନେବାକୁ ଚାହୁଁଥାନ୍ତି ତାହେଲେ ଆପଣଙ୍କ ପାଇଁ ତାବିଜ ମଧ୍ୟ ଅଛି। ଏହି ତାବିଜ ଦୁଇ ପ୍ରକାର ଅଛି, ଗୋଟିଏ ଅଛି 1000 ଟଙ୍କା ଯାହାକି ତମ୍ବାର, ଏବଂ 2000 ଟଙ୍କା ଯେଉଁଟାକି ପାୱାରଫୁଲର ଯେଉଁଟାକି ଅଷ୍ଟଧାତୁର। ମୁଁ ଯେଉଁ ସବୁ ତାବିଜ ବିଷୟରେ କହିଲି ସେସବୁ ତାବିଜ ଆପଣ ଆମଠାରୁ ହିଁ ପାଇପାରିବେ। ଯଦି ଆପଣଙ୍କୁ ତାବିଜ ଦରକାର ଥାଏ ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି ତାହେଲେ ହିଁ ଯୋଗାଯୋଗ କରନ୍ତୁ, ଏବଂ ଭିଡ଼ିଓଠାରୁ କିଛି ପଚାରିବାର ଥାଏ ତାହେଲେ ଆପଣମାନେ ଦୟାକରି ଫୋନ୍ କରନ୍ତୁ ନାହିଁ। ତ ବନ୍ଧୁଗଣ, ଏବେ ମୁଁ ଆପଣମାନଙ୍କୁ ସେହି ଉପାୟ ଜଣାଉଛି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିକୁ ଭଲ ଭାବରେ ଦେଖିପାରୁଥିବେ, ଏହି ଗଛର ନାମ ହେଉଛି ଗୋଖରମୁଣ୍ଡି ଗଛ। ଆପଣମାନେ କ'ଣ କରିବେ, ଯାହାକି ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣମା ଦିନ ଯେଉଁଦିନ ପଡ଼ୁଛି ତାହାରି ପୂର୍ବଦିନ ସନ୍ଧ୍ୟାରେ ଏହି ଗୋଖରମୁଣ୍ଡି ଗଛଟିକୁ ଯଥାବିଧି ଅନୁସାରେ ନିମନ୍ତ୍ରଣ କରିବାକୁ ପଡ଼ିବ। ନିମନ୍ତ୍ରଣ କେମିତି କରିବେ ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ ଜଣାଇ ଦେଉଛି। କିଛି ଧୂପ ଦୀପ ନୈବେଦ୍ୟ ଇତ୍ୟାଦି ପୂଜା ସାମଗ୍ରୀ ଯେମିତି ଭଗବାନଙ୍କୁ ପୂଜା କରନ୍ତି ସେମିତି ଯଥାବିଧି ଅନୁସାରେ ସେହି ବୃକ୍ଷଟିକୁ ନିମନ୍ତ୍ରଣ କରି ଆପଣମାନେ ପୂଜାବିଧି କରନ୍ତୁ। ସେହି ଗଛଟିକୁ ନିମନ୍ତ୍ରଣ କରିକି ଘରକୁ ଚାଲି ଆସନ୍ତୁ। ତାହାପରେ ରକ୍ଷାବନ୍ଧନ ବା ରାକ୍ଷୀ ପୂର୍ଣ୍ଣମା ଦିନ ସେହି ଗଛଟିକୁ ଆପଣମାନେ ଓପାଡ଼ନ୍ତୁ ଏବଂ ତାହାରି ମୂଳଟିକୁ ଆଣନ୍ତୁ। ଯଦି ଆପଣଙ୍କୁ ସବୁବେଳେ ଧନର ଅଭାବ ରହୁଥାଏ, ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କ ଘରେ ଟଙ୍କା ରହୁନଥାଏ, ତାହେଲେ ସେହି ମୂଳଟିକୁ ଗୋଟିଏ ହଳଦିଆ କପଡ଼ାରେ ବାନ୍ଧି ଆପଣ ନିଜର ପଇସା ବାକ୍ସରେ ରଖନ୍ତୁ। ଯଦି ଆପଣଙ୍କ ଦୋକାନରେ ଜମା ମଧ୍ୟ ବିକ୍ରୟ ହେଉନାହିଁ କିମ୍ବା କୌଣସି ଗ୍ରାହକ ଆସୁନାହାନ୍ତି ତାହେଲେ ସେହି ମୂଳଟିକୁ ଗୋଟିଏ ଲାଲ କପଡ଼ାରେ ବାନ୍ଧି ଆପଣ ନିଜର ଦୋକାନରେ ବାନ୍ଧନ୍ତୁ, ଯାହାକି ଦୋକାନରେ ଆଗରେ ବାନ୍ଧନ୍ତୁ। ତାହାଦ୍ୱାରା ଆପଣଙ୍କ ଦୋକାନ ଭଲ ଭାବରେ ବିକ୍ରୟ ହେବାକୁ ଲାଗିବ। ଯଦି ଆପଣଙ୍କର ଶତ୍ରୁ ଅଛନ୍ତି ଏବଂ ଆପଣଙ୍କର କୌଣସି କାର୍ଯ୍ୟ ଅଟକି ଯାଇଛି, ଜମା ମଧ୍ୟ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର କାମ ସଫଳ ହୋଇପାରୁନାହିଁ, ତାହେଲେ ତାହାକୁ, ଯାହାକି ସେହି ମୂଳଟିକୁ, ଗୋଟିଏ ରୂପାର ତାବିଜ ମାଧ୍ୟମରେ ପୂରାଇ ଆପଣ ନିଜେ ଧାରଣ କରନ୍ତୁ। ତାହାଦ୍ୱାରା ଆପଣଙ୍କର ଶତ୍ରୁ ମଧ୍ୟ ଆପଣଙ୍କର କିଛି କ୍ଷୟକ୍ଷତି କରିପାରିବେ ନାହିଁ, ତା ସହିତ ଆପଣଙ୍କର ଅଟକି ଯାଇଥିବା କାମ ମଧ୍ୟ ସଫଳ ହେବାକୁ ଲାଗିବ। ଯଦି ଆପଣ ଏହି ଉପାୟଟିକୁ କରିବାକୁ ଚାହୁଁଛନ୍ତି ତାହେଲେ ଆପଣମାନେ ନିଶ୍ଚୟ କରିପାରିବେ। କିନ୍ତୁ ଏତିକି କହିବି ଯେ ଆପଣମାନେ ଏହି ଉପାୟଟିକୁ କରିବେ ତାହେଲେ ଆପଣମାନେ ଶୁଦ୍ଧ ବସ୍ତ୍ର ଧାରଣ କରିବେ, ସ୍ନାନ କରିକି ଏକା ଏହି ଉପାୟଟିକୁ କରିବାକୁ ପଡ଼ିବ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଅଛି ତାହେଲେ ହିଁ ଏହି ଉପାୟଟିକୁ କରନ୍ତୁ ଏବଂ ଆପଣ ଉପକୃତ ହୁଅନ୍ତୁ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।